गोटिए गारे नटो नामक गोटिए पिला रहुथला नटोर गोटिए बेस्ट फ्रेंड थिला तारो ना थिला काबेरी नटो काबेरी को बहुत भलो पाउथला से दिन नटो ओ काबेरी तांको गाँव पाखरे थिबा एको नदी कुलरे बुलुथुले हटात नटो कहिला काबेरी काली डंगा भसा जानिचुटी मु गोटिए कदळी बांगारे बड़ डंगाटे करिछि काली भोरु भोरु एई नदी कुल को आसी भसेइबी ସେମାନେ ଦୁଇ ଜଣ ନଦୀ କୂଳରେ କଥା ହେଇ ହେଇ ଯାଉଥିଲେ ହଠାତ୍ ସେ ନଦୀ କୂଳରେ ଗୋଟିଏ ବଡ଼ ଗଛଟିଏ ଥିଲା ସେ ଗଛ ଉପରେ ଗୋଟିଏ ଭୂତ ବସିଥିଲା ଓ ସେମାନଙ୍କ କଥା ଧ୍ୟାନରେ ଶୁଣୁଥିଲା ଭୂତ ସେମାନଙ୍କ କଥା ଶୁଣି ମନେ ମନେ ବହୁତ ଖୁସି ହେଇଗଲା ଓ ସେ ଚିନ୍ତା କଲା ଏ ତ ବହୁତ ଭଲ ହେଲା କାଲି ରାତିରେ ତୁମେମାନେ ମୋ ଶିକାର ହବ ଆଉ ମୁଁ ତୁମମାନଙ୍କ ଡଙ୍ଗା ଏ ନଦୀରେ ଭସେଇବି ନଟ ଓ କାବେରୀ ଜାଣିନଥିଲେ ସେ ନଦୀ ପାଖରେ ଥିବା ଏକ ଗଛରେ ଭୂତଟିଏ ଅଛି ଓ ସେ ରାତିରେ ବାହାରି ଗାଁରେ ବୁଲୁଛି ସେଦିନ ରାତିରେ ନଟ ଓ କାବେରୀ ନିଜ ନିଜ ଘରେ ଖିଆ ପିଆ ସାରି ଶୋଇବାକୁ ଗଲେ ଏଣେ ଭୂତଟି ସେ ନଦୀ କୂଳ ଗଛ ଉପରେ ବସିଥାଏ ଭୂତକୁ ଜୋରରେ ଭୋକ ଲାଗୁଥାଏ ଭୂତଟି ନିଜ ଭୋକ ସମ୍ଭାଳି ପାରିଲା ନାହିଁ ତେଣୁ ଭୂତଟି କାବେରୀ ଭେଷରେ ପରିଣତ ହୋଇ ସେ ଗାଁକୁ ଗଲା ଓ ସେ ଗାଁରେ ନଟ ଘରକୁ ଯାଇ ନଟକୁ ଡାକ ପକେଇଲା ହଠାତ୍ ସେ ଭୂତଟିର ଡାକ ଶୁଣି ନଟ ନିଦରୁ ଉଠିଲା ଓ ବାହାରକୁ ଆସି ଦେଖିଲା କାବେରୀ ଠିଆ ହୋଇଛି ନଟ ଜାଣିନଥିଲା ସେ କାବେରୀ ନୁହେଁ ସେ ଗୋଟିଏ ଭୟାନକ ଭୂତ ତେଣୁ ନଟ କହିଲା ଆଲୋ ଏତେ ଶୀଘ୍ର ଯାଇ କଣ ଡଙ୍ଗା ଭସେଇବା ଗାଁରେ ତ କେହି ଉଠି ନାହାନ୍ତି ନଦୀକୁ ଆମେ ଏକୁଟିଆ ଗଲେ ଆମକୁ ଡର ଲାଗିବ ନଟ ସେ ଭୂତଟିର କଥା ମାନି ତା ସହ ନଦୀକୁ ଡଙ୍ଗା ଭସେଇବାକୁ ଗଲା ନଟ ଆଗେ ଆଗେ ଯାଉଥାଏ ଓ ଭୂତ ତା ପଛେ ପଛେ ଯାଉଥିଲା ସେମାନେ ନଦୀ କୂଳରେ ପହଞ୍ଚିଲେ ନଟ ସେ ଭୂତକୁ କହିଲା ଆଲୋ କାବେରୀ ମୁଁ ତ ମୋ ଡଙ୍ଗା ଆଣିଛି ହେଲେ ତୋ ଡଙ୍ଗା କାହିଁ ତୋ ଡଙ୍ଗାକୁ ତୁ କୋଉଠି ରଖିଛୁ ନଟର କଥା ଶୁଣି ଭୂତଟି ହସିବାକୁ ଲାଗିଲା ଓ ସେ ତା ନିଜ ଅସଲି ରୂପରେ ପରିଣତ ହୋଇଗଲା ନଟ ଦେଖିଲା କାବେରୀ ଗୋଟିଏ ଭୟାନକ ଭୂତରେ ପରିଣତ ହୋଇଯାଇଛି କିନ୍ତୁ ନଟ ଜାଣିପାରିନଥିଲା ଯେ ସେ କାବେରୀ ନୁହେଁ ସେ ସତରେ ଗୋଟିଏ ଭୂତ ଯେ କି ସେ ନଦୀ କୂଳରେ ଥିବା ଏକ ଗଛରେ ରହୁଛି ସେଦିନ ସେମାନେ ନଦୀ କୂଳରେ ଯାହା ବି କଥା ହେଇଥିଲେ ଭୂତ ସବୁ ଶୁଣିଥିଲା ସେଥିଲାଗି କାବେରୀ ଭେଷରେ ଯାଇ ନଟକୁ ଡାକିକି ଆଣିଛି ତାକୁ ମାରି ଖାଇବ ବୋଲି ନଟ ସେତେବେଳକୁ ଛାନିଆ ହୋଇଗଲାଣି ହଠାତ୍ ଭୂତଟି ନଟର ବେକକୁ ଧରି ପକାଇଲା ଓ ତାର ତଣ୍ଟି ଚିପି ମାରିବାକୁ ଲାଗିଲା ନଟ ସେତେବେଳକୁ ନିଶ୍ୱାସ ନେଇପାରୁନଥିଲା ନଟ ମୁଣ୍ଡରେ କିଛି ବି ପଶୁନଥିଲା ତେଣୁ ନଟ ଗୋଟିଏ ପ୍ଲାନ୍ କଲା ସେ ମରିବାର ଅଭିନୟ କଲା ଭୂତଟି ଭାବିଲା ନଟ ବୋଧେ ମରିଗଲା ସେଥିଲାଗି ଭୂତ ନଟକୁ ଛାଡ଼ିଦେଇ ତାକୁ ତଳେ ପକାଇଦେଲା ଓ ଡଙ୍ଗା ଭସେଇ ଛାଡ଼ି ତାକୁ ମାରି ଖାଇବ ବୋଲି ଚିନ୍ତା କଲା ତେଣୁ ସେ ଡଙ୍ଗା ଭସେଇବାକୁ ନଦୀକୁ ଗଲା ଭୂତ ଏତିକି କହିଛି କି ନାହିଁ ନଟ ମୌକା ଦେଖି ଦୌଡ଼ି ପଳାଇଗଲା ଏଣେ ଭୂତ ଡଙ୍ଗା ଭସାଇ ଦେଖିଲା ନଟ ଆଉ ନାହିଁ ଭୂତ ସବୁ ଜାଣିଗଲା ଯେ ନଟ ମରିନଥିଲା ଭୂତ କହିଲା ଆଜି ତୋର ଭାଗ୍ୟ ବହୁତ ଭଲ ଥିଲା ତେଣୁ ତୁ ଆଜି ବଞ୍ଚିଗଲୁ ଏଥର ରହ ଛାଡ଼ ଖାଇଲେ ତତେ ମାରି ଛାଡ଼ ଖାଇ କରିବି ଶୁଣି ନଟ କାବେରୀ ପାଖକୁ ଯାଇ କାବେରୀକୁ ସବୁ କଥା କହିଲା କାବେରୀ ଏହା ଶୁଣି ବହୁତ ଡରିଗଲା ସେ ଆଉ ଡଙ୍ଗା ଭସେଇବାକୁ ଆସିଲା ନାହିଁ ତେଣୁ ସେମାନେ ଦୁଇଜଣ ଦିନରେ ଆସି ଡଙ୍ଗା ଭସେଇକି ଗଲେ
ଗୋଟିଏ ଗାଁରେ ସୁନୀଲ ନାମକ ଗୋଟିଏ ପିଲା ତାର ବାପ ମା ସହ ରହୁଥିଲା। ସେମାନେ ସୁନୀଲକୁ ବହୁତ ଭଲ ପାଉଥିଲେ, ତେଣୁ ସେମାନେ ସୁନୀଲକୁ ଗୋଟିଏ ବଡ଼ କଲେଜରେ ପାଠ ପଢ଼ାଇଥିଲେ। ସୁନୀଲ ନିଜର କଲେଜ ପାଠ ପଢ଼ା ସାରି ସହରକୁ ଚାକିରି କରିବାକୁ ଯିବ ବୋଲି ନିଷ୍ପତ୍ତି ନେଲା। କିନ୍ତୁ ତାର ବାପ ମା ସୁନୀଲକୁ ଏକୁଟିଆ ସହରକୁ ଛାଡ଼ିବାକୁ ଚାହୁଁନଥିଲେ। କିନ୍ତୁ ସୁନୀଲ ନିଜର ବାପ ମାଆଙ୍କ କଥା ନ ଶୁଣି ସହରକୁ ଚାକିରି ଆଶାରେ ପଳାଇଗଲା। ସୁନୀଲ ସହରରେ ପହଞ୍ଚି ଗୋଟିଏ ଭଡ଼ା ଘରେ ରହିଲା। ସେ ରହିଥିବା ଭଡ଼ା ଘରଟି ମାର୍କେଟ ଠାରୁ ଟିକେ ଦୂରରେ ଥିଲା, ଆଖପାଖରେ କୌଣସି ଲୋକ ରହୁନଥିଲେ। ସୁନୀଲ ନିଜ ରୁମ୍ରେ ବସିଥିଲା, ତାକୁ ବୋରିଂ ଲାଗୁଥିଲା। ସେ ମୋବାଇଲ ଅନ୍ କରି ଗ୍ରାନି ଗେମ୍ ଖେଳିଲା। ସେ କିଛି ସମୟ ଗେମ୍ ଖେଳିସାରି ବିଶ୍ରାମ ନେଲା। ରାତି ଆସି 12 ବାଜିଲାଣି। ସୁନୀଲ ଶୋଇଥିବା ଅବସ୍ଥାରେ କିଏ ଗୋଟିଏ ଚାଲିବାର ଶବ୍ଦ ଶୋଭାଗଲା। ହଠାତ୍ ସୁନୀଲର ନିଦ ଭାଙ୍ଗିଗଲା। ସେ ଉଠି ଦେଖେ ତ କେହି ନାହାନ୍ତି। ତାକୁ ବହୁତ ଡର ଲାଗୁଥାଏ, କାରଣ ଆଖପାଖରେ କୌଣସି ଲୋକ ରହୁନଥିଲେ। ସେ ଜାଗାଟି ଶୂନଶାନ ଜାଗା ଥିଲା। ସୁନୀଲ ଝରକା ପାଖକୁ ଗଲା, ଝରକାରେ ଅନେଇ ରହିଲା। ହଠାତ୍ ସେ ଦେଖେ ତ କିଏ ଗୋଟିଏ ଘର ଆଗରେ ଥିବା ଗଛ ପାଖରେ ଠିଆ ହୋଇଛି। ସୁନୀଲ ଏହା ଦେଖି ଡରି ଡରି ସେ ଗଛ ପାଖକୁ ଗଲା। ଗଛ ପାଖରେ ପହଞ୍ଚି କହିଲା, ହ୍ୟାଲୋ, ତୁମେ କିଏ? ଏଠି କ'ଣ କରୁଛ? କିଏ ତୁମେ? ମୋ କଥାର ଉତ୍ତର ଦିଅ, ନହେଲେ ମୁଁ ପୋଲିସକୁ କଲ୍ କରିବି। ସୁନୀଲ ଜାଣିନଥିଲା ସେ ଯାହା ସହ କଥା ହେଉଛି ସେ ହେଉଛି ସୁନୀଲ ରହୁଥିବା ଭଡ଼ା ଘରର ମାଲିକାଣୀ। ତାର ନାଁ ଚୁମ୍କି ଥିଲା। ତାର କରୋନାରେ ମୃତ୍ୟୁ ହୋଇଯାଇଥିଲା। ସେ ଗୋଟିଏ ପିଶାଚିନୀ ହୋଇଯାଇଛି। ହଠାତ୍ ପିଶାଚିନୀଟି ନିଜର ଅସଲି ରୂପ ଦେଖେଇଲା। ସୁନୀଲ ପିଶାଚିନୀକି ଦେଖି ଭୟଭୀତ ହୋଇଗଲା ଓ ସେଠାରୁ ଦୌଡ଼ି ପଳାଇଗଲା। ସୁନୀଲ ବହୁତ ଡରିଯାଇଥିଲା, ତେଣୁ ପିଶାଚିନୀଟି ଲାଗିଲା। ସୁନୀଲ ପିଶାଚିନୀର କାନ୍ଦିବା ଶବ୍ଦ ଶୁଣି ବହୁତ ଡରିଗଲା। ସେ ରୁମ୍ରେ ଲୁଚିକି ରହିଲା। ପିଶାଚିନୀଟି କବାଟ ଖୋଲି ସେ ଘର ଭିତରକୁ ଆସିଲା ଓ ସୁନୀଲକୁ ମାରିବା ପାଇଁ ତାକୁ ଖୋଜିବାକୁ ଲାଗିଲା। ସୁନୀଲ ପିଶାଚିନୀ ଡରରେ ଥରୁଥାଏ। ସେ ଲୁଚି ଲୁଚି ସେ କବାଟ ପାଖକୁ ଗଲା ଓ କବାଟ ଖୋଲିବାକୁ ଚେଷ୍ଟା କଲା, କିନ୍ତୁ କବାଟଟି ବାହାର ପଟୁ ଲକ୍ ଥିଲା। ସେ ସମୟରେ ପିଶାଚିନୀଟି ଆସି ସୁନୀଲକୁ ଧରିନେଲା। ସୁନୀଲ ଡରିଯାଇ ଜୋରେ ଚିଲଉଥାଏ। ପିଶାଚିନୀଟି ସୁନୀଲକୁ ନେଇ ଗୋଟିଏ ରୁମ୍ରେ ବନ୍ଦୀ କରିଦେଲା। ସୁନୀଲ ଡରିକିରି ବେହୋସ ହୋଇ ପଡ଼ିଥାଏ। ଗୋଟିଏ ଗାଁରେ ରଘୁ ତାର ଧର୍ମପତ୍ନୀ ମୀନା ସହ ରହୁଥିଲା। ରଘୁର ସେ ଗାଁରେ ଗୋଟିଏ ଦୋକାନଟିଏ ଥିଲା। ସେ ଦୀପାବଳି ଲାଗି ବହୁତ ପ୍ରକାରର ବାଣ ବିକୁଥିଲା। ରଘୁ ଦୀପାବଳିର 2 ଦିନ ପୂର୍ବରୁ ବାଣ ବେପାର କରିବା ଆରମ୍ଭ କରିଦେଇଥିଲା। ମୀନା ରଘୁକୁ କହିଲା, ହେଇଟି, ତୁମେ ସବୁତକ ବାଣ ବିକ୍ରି କରିବନି। ତୁମେ ଦୀପାବଳିରେ କିଛି ବାଣ ରଖିଥିବ, ମୋର ଏ ବର୍ଷ ବାଣ ଟେକୁ ବହୁତ ମନା ହେଉଛି। ରଘୁ କହିଲା, ହଉ ହଉ, ମୁଁ କିଛି ବାଣ ତୁମ ଲାଗି ରଖିଦେଇଥିବି। ତୁମେ ଗୋଟିଏ କାମ କର, ତୁମେ ଦୋକାନରେ ବସିଥାଅ, ମୁଁ ବାହାରୁ କାମ ସାରି ଆସୁଛି। ଏହା କହି ରଘୁ ତା ସ୍ତ୍ରୀ ମୀନାକୁ ସେଇ ଦୋକାନରେ ବସାଇ ତା କାମରେ ଚାଲିଗଲା। ମୀନା ଦୋକାନରେ ବସିଥାଏ, ତା ମନରେ ବହୁତ ଖୁସି ଥିଲା, କାରଣ ସେ ଦୀପାବଳିରେ ବାଣ ଫୁଟେଇବ। ହଠାତ୍ କିଛି ଦୁଷ୍ଟ ପିଲା ଆସି ତା ଦୋକାନ ଆଗରେ ବାଣ ଫୁଟେଇବାକୁ ଲାଗିଲେ। ମୀନା ସେମାନଙ୍କୁ ଯାଇ ବହୁତ ଗାଳି କଲା। ମୀନା ଏତିକି କହିଛି କି ନାହିଁ, କୁଆଡୁ ଗୋଟିଏ ରକେଟ୍ ବାଣ ଆସି ମୀନାର ଆଖିରେ ଗଳିଗଲା। ମୀନା ସେଇଠାରେ ହିଁ ଛଟପଟ ହୋଇ ମରିଗଲା
ଓ ତାର ଆତ୍ମାଟି ଗୋଟିଏ ପିଛାତରେ ପରିଣତ ହୋଇଗଲା। ମିନାର ବାଣ ଫୁଟେଇବା ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। ମିନାର ସ୍ୱାମୀ ଆସି ଦେଖେ ତ ମିନା ଆଖିରେ ଗୋଟିଏ ରକେଟ ବାଣ ପଶିଯାଇଛି ଓ ତାର ମୃତ୍ୟୁ ହୋଇଯାଇଛି। ରଘୁ ଏହା ଦେଖି ଦୁଃଖରେ ଭାଙ୍ଗି ପଡ଼ିଲା। ବୋଲି ଚିନ୍ତା କରୁଥିଲା। ଦୀପାବଳି ହେବା ପୂର୍ବରୁ ସେ ସମସ୍ତଙ୍କ ଘରକୁ ଯାଇ ସମସ୍ତଙ୍କର ବାଣ ଚୋରି କରିନେଲା। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ଗାଁ ଲୋକେ ନିଜ ନିଜ ଘରେ ବାଣ ଖୋଜୁଥାନ୍ତି, କିନ୍ତୁ କେହି ବାଣ ପାଇଲେ ନାହିଁ, କାରଣ ପିଶାଚିନୀ ସବୁ ବାଣ ଚୋରି କରିନେଇଥିଲା। ଆରେ ପ୍ରିୟତମା, ଏ ଘରେ ବାଣ ରଖିଥିଲେ କିଏ ନେଲା? କାଇଁ ପାଉନି ତ? ଦେଖିଲ, ଟିକେ ଦେଖିଲ କିଏ ନେଇଗଲା ବାଣ ଗୁଡାକ? ମୋର କିଛି କାମ ଧନ୍ଦା ନାହିଁ, ଏଠି ବାଣ ଖୋଜିବି? ଯାଉ ଯାଉ, ମୋର କେତେ କାମ ଅଛି, ମୁଁ ଯାଉଛି। ନା ଗାଁର ସମସ୍ତଙ୍କ ଘରେ ବାଣ ଚୋରି ହେଇଯାଇଥିଲା, ତେଣୁ ସେମାନେ ନିଜ ନିଜ ଘରେ ଦୀପ ଜାଳୁଥିଲେ। ହଠାତ୍ ଗୋଟିଏ ବଡ଼ ଆବାଜ ହେଲା। ସମସ୍ତ ଗାଁ ଲୋକ ବାହାରକୁ ଆସି ଦେଖନ୍ତି ତ ଗାଁର ଶେଷ ମୁଣ୍ଡରେ କ'ଣ ଗୋଟିଏ ଜଳୁଛି। ସମସ୍ତ ଗାଁ ଲୋକ ସେ ଜଳନ୍ତା ନିଆଁ ପାଖକୁ ଗଲେ। ପିଶାଚିନୀଟି ଗାଁ ଲୋକମାନଙ୍କୁ ଦେଖି ସେ ଜଳନ୍ତା ନିଆଁରୁ ବାହାରିଲା। ଗାଁ ଲୋକେ ପିଶାଚିନୀକୁ ଦେଖି ଡରିଗଲେ। ଆରେ ଏତ ଗୋଟିଏ ପିଶାଚିନୀ! ଆରେ ଭାଇମାନେ ଦୌଡ଼ରେ, ଆରେ ନିଜ ଜୀବନ ବଞ୍ଚାଇ ଦୌଡ଼, ଆରେ ଚାଲରେ ଚାଲରେ ଚାଲ ଚାଲ। ଏହା କହି ଗାଁ ଲୋକେ ନିଜ ଜୀବନ ବଞ୍ଚାଇ ନିଜ ନିଜ ଘରକୁ ଦୌଡ଼ିବାକୁ ଲାଗିଲେ। ପିଶାଚିନୀଟି ଗାଁ ଲୋକମାନଙ୍କ ପଛେ ପଛେ ଗଲା। ସରକାରେ ଯାଇ ଲୋକମାନଙ୍କୁ ଡାକିଲା। ଗାଁ ଲୋକେ ଭୟଭୀତ ହୋଇ କ'ଣ କରିବେ କିଛି ଜାଣିପାରୁନଥିଲେ। ପିଶାଚିନୀଟି ସମସ୍ତଙ୍କ ଘରେ ବାଣ ଫୁଟେଇବାକୁ ଲାଗିଲା ଓ ସେମାନଙ୍କ ଘର ଗୁଡ଼ିକୁ ଜାଳିବାକୁ ଲାଗିଲା। ଗାଁ ଲୋକେ ନିଜ ଜୀବନ ବଞ୍ଚାଇ ଗାଁ ମନ୍ଦିର ପାଖକୁ ଦୌଡ଼ି ପଳାଇ ଗଲେ। ଗାଁ ଶେଷରେ ଗୋଟିଏ କାଳୀ ମନ୍ଦିର ଥିଲା। ସେ କାଳୀ ମନ୍ଦିର ପାଖରେ ସବୁ ରୁଣ୍ଡ ହୋଇଗଲେ ଓ କାଳୀ ମାତାକୁ ପ୍ରାର୍ଥନା କରିବାକୁ ଲାଗିଲେ। ପିଶାଚିନୀଟି ଗାଁର ସମସ୍ତ ଘର ଦଳାଇ ଦେଲା ଓ ସେଇ କାଳୀ ମନ୍ଦିର ପାଖକୁ ଗଲା। କାଳୀ ମାତା ମନ୍ଦିରରେ ଥାଇ ସବୁ ଦେଖୁଥାନ୍ତି। ଏସବୁ ସହି ନ ପାରି ନିଜ ଶକ୍ତି ବଳରେ ପିଶାଚିନୀ ଉପରକୁ ଗୋଟିଏ ରକେଟ ବାଣ ଛାଡ଼ିଦେଲେ। ରକେଟ ବାଣ ଯାଇ ପିଶାଚିନୀର ଆଖିରେ ଗଳିଗଲା। ପ୍ରଥମେ ତାର ଯେଉଁଭଳି ମୃତ୍ୟୁ ହୋଇଥିଲା ସେହିପରି ତାର ମୃତ୍ୟୁ ହୋଇଗଲା। ସମସ୍ତ ଗାଁ ଲୋକ ଯାଇ କାଳୀ ମନ୍ଦିର ପାଖରେ ଦୀପ ଜାଳିଲେ।
ସେମାନଙ୍କ ମନରେ ଆଉ ଭୟ ରହିଲା ନାହିଁ। ଏଥିରୁ କ'ଣ ଶିଖିଲ ସାଙ୍ଗମାନେ ଯେ କାହା ଉପରେ ପ୍ରତିଶୋଧର ଭାବନା ରଖିବା ଠିକ ନୁହେଁ।